ଆମେ ସାଙ୍ଗରେ ମୋର ଯାଉଥିଲୁ ଟିକେ ଗୋଟେ ଜିନିଷ ଆଣିବା ପାଇଁ, ଆଉ ବର୍ତ୍ତମାନ କ'ଣ ଦେଖିଲୁ ଅଟୋ ଗୋଟେ ପାଣିରେ କାଳେ ଓଲଟି ପଡ଼ିଛି। ଆମର ଏଠି ହେଉଛି ଅରେଇ ଛକ, ଏ ଅରେଇ ଛକ ଆଗରେ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି କ'ଣ କ'ଣ ସବୁ ହୋଇଛି। ଅଟୋ ଓଲଟି ପଡ଼ିଛି। ଦେଖନ୍ତୁ ଆକ୍ଚୁଆଲି ଅଟୋଟା କେମିତି ଓଲଟି ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖାଉଛି ଡିଟେଲ୍ସ। ବହୁତ ଲୋକ ବି ଏଠି ଅଛନ୍ତି, ଅଟୋ ବି ଦେଖନ୍ତୁ ଓଲଟି ପଡ଼ିଛି। ଆଉ ବହୁତ ଲୋକ ବି ଜମା ହେଇଛନ୍ତି, ଦେଖନ୍ତୁ ପୋଲିସ ବାଲା ବି ଆସୁଛନ୍ତି, ପୋଲିସ ବାଲା ବି ବସୁଛନ୍ତି। ଏଇଟା ହେଉଛି ଆମର ପୁରା ପାଣି ବେଳିବ କେମିତି ହେଲା କେମିତି ସାଇଡ଼ ସେବା କରୁ। ଦେଖନ୍ତୁ ତ ଅଟୋ ଭିତରେ ମଦ ବି ବାହାରୁଛି, ଦେଖନ୍ତୁ ଯନ୍ତ୍ର ରଖିଦିଅ ପିଇଦବ ଅଟୋ ଭିତରେ ମଦ ବି ବାହାରୁଛି। ଦେଖନ୍ତୁ ଡ୍ରିଙ୍କସ କରିକି ଆପଣମାନେ ଯଦି ଗାଡ଼ି ଚଲାଇବା ପାଇଁ ଏମିତି କରିବେ ତାହେଲେ ଏମିତି ଚ୍ୟାନେଲ ଫଟୋ ନୁହଁ। ଦେଖନ୍ତୁ ଅଟୋଟା କେମିତି ଓଲଟି ପଡ଼ିଛି। ଆମ ରାଜସାକି ଲାଇଫଷ୍ଟାଇଲକୁ ଆପଣ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ ବି ମଧ୍ୟ କରିବେ। ଅଟୋ ଡ୍ରାଇଭର ନାହାନ୍ତି ବୋଧେ, ଏଇଟା ହେଉଛି ଆମ ଏଇଟା ହେଉଛି ଆମ ଅରେଇ। ଦେଖନ୍ତୁ ଏ ଅରେଇର ହନୁମାନ ଜଷ୍ଟ ଟିକେ ଆଗକୁ ଆକ୍ସିଡେଣ୍ଟ ହୋଇଛି। ଆରେ ସେଇଠୁ ପରିଷ୍କାର କଲୁ ଆମେ ଆସୁଛୁ ଆଜ୍ଞା, ଇଏ ନେଲା କୁଟିଲା। ହ୍ୟାଲୋ ଆସୁନୁ, ଆରେ ଅଟୋ କଟି ଯାଇଛି। ଅଟୋଟାକୁ କେମିତି ଉଠାଉଛନ୍ତି ତା ଚାଲୁନି ଟିକେ ଦେଖାଇଦେବା। ମୁଁ ବି ଆପଣ ଗାଡ଼ି ନମ୍ବରଟାକୁ କ୍ଲିୟର କରି ଦେଖାଇ ଦେଉଛି, ଦେଖନ୍ତୁ ଏଇଟା ସେ ଗାଡ଼ି ନମ୍ବର OD04H7235। ଦେଖନ୍ତୁ ଅଟୋ କେମିତି ଓଲଟି, ପାସେଞ୍ଜର ଦୁଇ ଜଣ ଆସିଲେ ଗୋଟେ
ବହୁତ ଲୋକ ବି ଏଠି ଠିଆ ହେଇଛନ୍ତି। ଗୋଟେ ଭିତରେ ମଦ, ତାଙ୍କ ବ୍ୟାଗ୍, ଏମିତି ବହୁତ ଜିନିଷ ବାହାରୁଛି। ମଦ ବୋତଲ ବାହାରୁଛି, ଛତା, ଦେଖନ୍ତୁ ଅଟୋଟା କେଉଁ ପରିସ୍ଥିତିରେ ଏଠି ଆସି ପଡ଼ିଛି। ଏଇ ଗାଡ଼ି ବୋଧେ ସେ ଗାଡ଼ି ସହିତ ବାଡ଼େଇଛନ୍ତି। ଦେଖନ୍ତୁ କେମିତି ଇଏ ବି ରାସ୍ତା ଉପରେ ପଲଟି ଯାଇଥିଲା। ଆଉ ଆପଣମାନେ ଦେଖି ଦିଅନ୍ତୁ, ଅବସ୍ଥା କ'ଣ ହେଇଛି ଦେଖି ଦେଖନ୍ତୁ ଗାଡ଼ି କେମିତି ବର୍ତ୍ତମାନ କେମିତି ହେଇଛି ଅବସ୍ଥା। ଦେଖନ୍ତୁ ଲୋକ ବି ବହୁତ ରୁଣ୍ଡ ହେଇଛନ୍ତି ଏ ଗାଡ଼ି ସହିତ, ସେ ଗାଡ଼ିର ପୁରା ଇଏ ହେଇଯାଇଛି ଏ ଗାଡ଼ି ସହିତ। ଏ ଗାଡ଼ିରେ ମେଟେରିଆଲ ଦେଖନ୍ତୁ, ଜେନେରେଟର ଦେଖନ୍ତୁ, ଡ୍ରିଙ୍କସ ଡ୍ରାଇଭରେ ବର୍ତ୍ତମାନ କେଉଁଭଳି ପରିସ୍ଥିତି। ଆଉ ଆପଣମାନେ ଟିକେ ଦେଖନ୍ତୁ, ମାନେ ମାନନ୍ତୁ ଡ୍ରିଙ୍କସ ଡ୍ରାଇଭ ନ କରିବା ପାଇଁ, ମାନେ ଡ୍ରିଙ୍କସ କରି ଡ୍ରାଇଭ କରନ୍ତୁନି। ଯାହାଦ୍ୱାରା ଡ୍ରିଙ୍କସ ତ ଦେହ ପ୍ରତି କ୍ଷତିକାରକ, ଆପଣମାନେ ଜାଣିଥିବେ। ଆଉ ଦେଖନ୍ତୁ ମୋ ସାମ୍ନାରେ ଏମିତି ଘଟଣା ଘଟିଛି। ଏଇଟା ହେଉଛି ଆମର ଅରେଇ ଛକର ଜଷ୍ଟ ଫ୍ରଣ୍ଟକୁ ଆମେ ଗଲାବେଳକୁ ଚାଉଁତୁରା ଆଡ଼କୁ, ମାନେ ମିଡ଼ିଲରେ ହନୁମାନ ଜଷ୍ଟ ଫ୍ରଣ୍ଟରେ, ଯିଏ ଜାଣିଥିବେ ଆମ ବିଞ୍ଝାରପୁର ଅଞ୍ଚଳର ଲୋକ ଯିଏ ଥିବେ ଯାଜପୁରର, ସେ ଜାଣିଥିବେ କ'ଣ ହେଇଛି। ଆପଣ ଡ୍ରିଙ୍କସ ଡ୍ରାଇଭ ବିଲକୁଲ କରନ୍ତୁନି। ଦେଖନ୍ତୁ ଗାଡ଼ି କେମିତି ପଲଟିଛି, ତା ଭିତରେ ଆମେ ଶୁଣା ପାଉଛୁ ବର୍ତ୍ତମାନ ସେ ଡ୍ରାଇଭର କି ତାଙ୍କ ଭିତରୁ କିଏ କ'ଣ ଡେଥ୍ ହେଇ ଶୁଣା ପାଉଛୁ, ସେମିତି ଆମେ କନଫର୍ମ ହେଇନୁ, ଶୁଣା ପାଉଛୁ କିଏ ଡେଥ୍ ହେଇଯାଉଛନ୍ତି, ଏମିତି ଘଟଣା ଘଟୁଛି। ଆପଣମାନେ ଡ୍ରିଙ୍କସ ଡ୍ରାଇଭ ନ କରନ୍ତୁ।